ଆଜ୍ଞା। ଅମରେଶ ରାଉତରାୟ, ସଭାପତି, ଶାରଳା ମନ୍ଦିର, ପାରାଦ୍ୱୀପ। ଆମର ଏଠି ଯେଉଁ ମନ୍ଦିର ପ୍ରଥମେ ପାରାଦ୍ୱୀପ ପୋର୍ଟରେ ତିଆରି କଲା, ଶାରଳା ମନ୍ଦିର ଏଠି ନଥିଲା। ଏଠି ଭକ୍ତମାନେ ସବୁ ଦର୍ଶନ କରିବା ପାଇଁ ଝଙ୍କଡ଼ ପୀଠକୁ ଯାଆନ୍ତି। ତେଣୁ ଏଠି ସବୁ ଯେଉଁ ଚାକିରି କରିଛନ୍ତି, ଶ୍ରମିକମାନେ ଅଛନ୍ତି, ଏମାନଙ୍କୁ ସମୟ ଅଭାବ ଥିବାରୁ ଏଠି ଗୋଟେ ଶାରଳା ମନ୍ଦିର ହେବାର ଅଭାବ। ଶାରଳା ଠାକୁରାଣୀ ନିଜେ ବାବାଙ୍କ ଭିତରେ ପଶି ତାକୁ ଅନୁଭବ କରି ଏଠି ଗୋଟେ ଶାରଳା ମନ୍ଦିର ସ୍ଥାପନ କଲେ। ଏ ଶାରଳା ମନ୍ଦିର ପ୍ରଥମେ ସେ ଏକୁ ସ୍ଥାପନ କରିଥିଲେ। ତାଙ୍କ ଅନ୍ତେ ଆମେ ସବୁ ଶାରଳା ମନ୍ଦିରର ଦେଖାଶୁଣା କରି ବର୍ତ୍ତମାନ ମୁଁ ସଭାପତି ରୂପରେ ଏକୁ ପରିଚାଳନା କରୁଛି। ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ବାବା ମାଙ୍କର ଏଇଟା 21ତମ ଶ୍ରାଦ୍ଧ ଉତ୍ସବ। ଆଜି ଶ୍ରାଦ୍ଧ ଉତ୍ସବରେ ସକାଳୁ ପ୍ରଥମେ ମନ୍ଦିର ବାବାଙ୍କ ପାଇଁ ସୂର୍ଯ୍ୟ ପୂଜା, ବାବାଙ୍କ ସମାଧିର ଅର୍ଘ୍ୟ ଦାନ, ଦୀପଦାନ, ଚାନ୍ଦୁଆ ଦାନ, ଏସବୁ ଜିନିଷ କରାଯାଇ ବର୍ତ୍ତମାନ ଏବେ ତାଙ୍କର କାର୍ଯ୍ୟ ଯେଉଁ ଭକ୍ତମାନେ ସବୁ ତାଙ୍କର ତାଙ୍କୁ ସବୁ ନିମନ୍ତ୍ରଣିତ କରାଯାଇ ଆଜି ତାଙ୍କ ନାଁରେ ସଂକୀର୍ତ୍ତନ କରାଗଲା। ସଂକୀର୍ତ୍ତନ କରାଯାଇ ବର୍ତ୍ତମାନ ପ୍ରସାଦ ସେବନ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 400-500 ଲୋକ ପ୍ରସାଦ ପାଇବେ ଆଜି ଦିନକୁ ସନ୍ଧ୍ୟା ପର୍ଯ୍ୟନ୍ତ। ଯିଏ ଆସିବେ ପ୍ରସାଦ ପାଇବେ। ଆଗରୁ କୋଭିଡ଼ ପୂର୍ବରୁ ହେଉଥିଲା, ଅଷ୍ଟପ୍ରହରୀ ହେଉଥିଲା, ଚତୁର୍ଥ ପ୍ରହରୀ ହେଉଥିଲା। ଏବେ ଏଇ କୋଭିଡ଼ ପରେ ପ୍ରଥମ କରି ଖାଲି ଏଇ ଯେଉଁ ଜିନିଷ ହେଉଛି, ଅଷ୍ଟପ୍ରହରୀ ଏସବୁ ଜିନିଷ ବନ୍ଦ ହେଇଯାଇଛି। ପ୍ରସାଦରେ ସବୁ ଅନ୍ନ, ଡାଲି, ତରକାରୀ, ଖଟା, କ୍ଷୀରି, ଶାଗ ଏସବୁ ଜିନିଷ ତିଆରି ହେଇଛି।